ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ବାଲେଶ୍ୱର ହେଉଛି ଅନ୍ୟତମ। ଆଜି ଆମେ ବାଲେଶ୍ୱର ସମ୍ବନ୍ଧରେ ଜାଣିବା କିଛି ରୋଚକ ତଥ୍ୟ, ଏଣୁ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଅକ୍ଟୋବର 1828 ମସିହାରେ ହିଁ ବାଲେଶ୍ୱର ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ମିଳିଥିଲା। ଏହାର ମୁଖ୍ୟ ସହର ବାଲେଶ୍ୱର ସହରର ନାମ ଅନୁସାରେ ଏହି ଜିଲ୍ଲାର ନାମ ବାଲେଶ୍ୱର ରଖାଯାଇଥିଲା। ବର୍ତ୍ତମାନର ଭଦ୍ରକ ଜିଲ୍ଲା ଅବିଭାଜିତ ବାଲେଶ୍ୱର ଜିଲ୍ଲାର ଏକ ଉପଖଣ୍ଡ ରୂପେ ରହିଥିଲା, ଯାହା 1 ଏପ୍ରିଲ 1993 ବାଲେଶ୍ୱର ଜିଲ୍ଲାରୁ ଅଲଗା ହୋଇ ଏକ ନୂତନ ଜିଲ୍ଲା ରୂପରେ ପରିଗଣିତ ହେଲା। ଚାଲନ୍ତୁ ଜାଣିବା ବାଲେଶ୍ୱର ଜିଲ୍ଲାର ଇତିହାସ ସମ୍ବନ୍ଧରେ। ବାଲେଶ୍ୱର ଇତିହାସ ହେଉଛି ବହୁତ ପୁରାତନ। କେବଳ ଯଦି ବାଲେଶ୍ୱର ଇତିହାସ ସମ୍ବନ୍ଧରେ ଆମେ ବର୍ଣ୍ଣନା କରିବା ତାହେଲେ ହୁଏତ ଏହି ଭିଡିଓଟି ବହୁତ ଲମ୍ବିଯିବ। ତଥାପି ଚାଲନ୍ତୁ ମୁଁ ଆପଣମାନଙ୍କୁ ଚୁମ୍ବକରେ ବାଲେଶ୍ୱରର ଗୌରବମୟ ଇତିହାସ ସମ୍ପର୍କରେ କହୁଅଛି। ବାଲେଶ୍ୱର ଜିଲ୍ଲା ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟର ଏକ ଭୂଭାଗ ଥିଲା, ଯାହାକି ପରବର୍ତ୍ତୀ ସମୟରେ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ପରେ ଉତ୍କଳ ସାମ୍ରାଜ୍ୟରେ ପରିବର୍ତ୍ତିତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ମୋଗଲମାନେ ଏହାକୁ ନିଜ ସାମ୍ରାଜ୍ୟରେ ଯୋଡ଼ି ନେଇଥିଲେ ଏବଂ ଏହା 1700 ପର୍ଯ୍ୟନ୍ତ ମୋଗଲ ଶାସନ ଅଧୀନରେ ରହିଥିଲା। 1613 ଇଂରେଜମାନେ ବାଲେଶ୍ୱରରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକ କାରଖାନା ବସାଇଥିଲେ। ମରାଠାମାନେ ଯୁଦ୍ଧରେ ବିଜୟୀ ହୋଇ ବାଲେଶ୍ୱରକୁ ନିଜ ଶାସନାଧୀନ ଭୂଭାଗ ସହ ମିଶାଇ ନେଇଥିଲେ। ଏହାପରେ 1803 ଟ୍ରିଟି ଅଫ୍ ଦେଓଗାଓଁ ମାଧ୍ୟମରେ ଇଂରେଜମାନେ ବାଲେଶ୍ୱରକୁ ବେଙ୍ଗଲ ପ୍ରେସିଡେନ୍ସି ସହ ମିଶାଇ ଦେଇଥିଲେ। 1828 ବାଲେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ମିଳିଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱରକୁ ବିହାର ପ୍ରେସିଡେନ୍ସି ସହ ମିଶାଇ ଦିଆଯାଇଥିଲା। ପରେ 1 ଏପ୍ରିଲ 1936 ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠନ କରିବା ସହ ବାଲେଶ୍ୱରକୁ ଏହାର ଏକ ଜିଲ୍ଲା ରୂପରେ ଏଥିରେ ବିଲୟ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଜିଲ୍ଲାର ଭୂମିକା ମଧ୍ୟ ଅତୁଳନୀୟ। 1921 ମହାତ୍ମା ଗାନ୍ଧୀଙ୍କ ସେତେବେଳର ଅବିଭାଜିତ ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରିବା ପରେ ପରେ ଏଠିକାର ବାସିନ୍ଦାମାନେ ଉତ୍ସାହିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ନୀଳଗିରି ରାଜ୍ୟ ବିରୁଦ୍ଧରେ ଏକ ପ୍ରଜା ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ନୀଳଗିରି ରାଜା ପରବର୍ତ୍ତୀ ସମୟରେ ଅର୍ଥାତ୍ ଜାନୁଆରୀ 1948 ଓଡ଼ିଶାରେ ମିଶିଥିଲେ। 1993 ଏପ୍ରିଲ୍ ମାସରେ ଭଦ୍ରକ ଭୂଖଣ୍ଡ ବାଲେଶ୍ୱର ଜିଲ୍ଲାରୁ ଅଲଗା ହୋଇଥିଲା। ବାଲେଶ୍ୱର ମାଟି ହେଉଛି ସେହି ଭୂମି ଯେଉଁଠାରେ ଲୋକପ୍ରିୟ ସ୍ୱାଧୀନତା ସଂଗ୍ରାମୀ ଯତୀନ୍ଦ୍ରନାଥ ମୁଖାର୍ଜୀ, ଯିଏ ବାଘ ଯତୀ ନାମରେ ବିଖ୍ୟାତ, ଇଂରେଜମାନଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିଲେ। ବାଲେଶ୍ୱର ଜିଲ୍ଲାରେ ଓଡ଼ିଶାର 2 ମୁଖ୍ୟ ନଦୀ ଯେପରି ବୁଢ଼ାବଡ଼ଙ୍ଗ ନଦୀ ଏବଂ ସୁବର୍ଣ୍ଣରେଖା ନଦୀରେ ରହିଅଛି। ବାଲେଶ୍ୱର ଜିଲ୍ଲା ହେଉଛି ଏକ ଉପକୂଳବର୍ତ୍ତୀ ଜିଲ୍ଲା, ଯାହାର ପୂର୍ବ ଦିଗରେ ବଙ୍ଗୋପସାଗର ରହିଅଛି। ଚାଲନ୍ତୁ ଜାଣିବା ବାଲେଶ୍ୱର ଜିଲ୍ଲାର ପରିବହନ ସମ୍ବନ୍ଧରେ। ବାଲେଶ୍ୱର ଜିଲ୍ଲା ଏକ ଉନ୍ନତ ଜିଲ୍ଲା ରୂପରେ ପରିଗଣିତ। ଏହି ଜିଲ୍ଲାରେ ଉନ୍ନତମାନର ସଡ଼କ ପଥ ରହିଅଛି। ଏହି ଜିଲ୍ଲା ମଧ୍ୟ ଦେଇ ଜାତୀୟ ରାଜପଥ 5 ଏବଂ 60 ଯାଇଅଛି। ଭାରତର ସ୍ୱର୍ଣ୍ଣ ଚତୁର୍ଭୁଜର ଏକ ମୁଖ୍ୟ ସଡ଼କ ପଥ, ଯାହା ଚେନ୍ନାଇ ଏବଂ କୋଲକାତା ପରି 2 ବଡ଼ ମହାନଗରକୁ ସଂଯୋଗ କରୁଅଛି, ଏହି ଜିଲ୍ଲା ମଧ୍ୟ ଦେଇ ଯାଇଅଛି। 15 ଅଗଷ୍ଟ 2016 ସିଟି ବସ୍ର ସେବା ବାଲେଶ୍ୱରରେ ଆରମ୍ଭ ହୋଇଅଛି। ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଅନେକ ବସ୍ କୋଲକାତା, ଭୁବନେଶ୍ୱର ଏବଂ ପାଖାପାଖି ସବୁ ସହରକୁ ସବୁ ସମୟରେ ଯାତାୟାତ କରୁଅଛି। ବାଲେଶ୍ୱର ଜିଲ୍ଲାର ରେଲୱେ ଷ୍ଟେସନ ହେଉଛି ଭାରତର ସାଉଥ୍ ଇଷ୍ଟ ରେଲୱେ ଲାଇନ୍ର ଏକ ମୁଖ୍ୟ ଷ୍ଟେସନ। ବାଲେଶ୍ୱରରୁ କୋଲକାତା 232 କିଲୋମିଟର ଏବଂ ଭୁବନେଶ୍ୱର ହେଉଛି 206 କିଲୋମିଟର। ବାଲେଶ୍ୱରର ନିକଟତମ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର, ଯାହାକି 206 କିଲୋମିଟର ଦୂରତାରେ ଅବସ୍ଥିତ, ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଲକାତା, ଯାହାକି 232 କିଲୋମିଟର ଦୂରତାରେ ଅବସ୍ଥିତ। ଚାଲନ୍ତୁ ଜାଣିବା ବାଲେଶ୍ୱର ଜିଲ୍ଲାର ଜନସଂଖ୍ୟା ସମ୍ବନ୍ଧରେ। 2011 ଜନଗଣନା ଅନୁସାରେ ବାଲେଶ୍ୱରର ମୋଟ ଜନସଂଖ୍ୟା ହେଉଛି 23,70,419। ବାଲେଶ୍ୱରର ପୁରୁଷ ସ୍ତ୍ରୀ ସେକ୍ସ ରେସିଓ ହେଉଛି 1000
इज टू 957। 2011 मसीहा जनगणना अनुसार बालेश्वर साक्षरता हार 80.66% रही थी। चलतु जानवा बालेश्वर जिलार शिक्षा अनुष्ठान संबंध में। उत्तर ओडिशार एजुकेशनल हब रूप से बालेश्वर जिला प्रसिद्ध। एथिरे अनेक इंजीनियरिंग कॉलेज मान रही बेले प्रसिद्ध फकीर मोहन विश्वविद्यालय जहाँ FM यूनिवर्सिटी नाम प्रसिद्ध मध्य रही। प्रख्यात उपन्यासकार फकीर मोहन सेनापति नाम अनुसार यह विश्वविद्यालय नामकरण कर बालेश्वरवासी मानकर अनेक दिन चेष्टा पर एक सरकारी मेडिकल कॉलेज बालेश्वर जिले में निर्माणाधीन। अन्य शिक्षानुष्ठान मानक मध्यरु बाहानगा जूनियर कॉलेज, बालेश्वर कॉलेज ऑफ इंजीनियरिंग एंड टेक्नोलॉजी, सागर कॉलेज ऑफ साइंस, गवर्नमेंट पॉलिटेक्निक, गवर्नमेंट ITI इत्यादि अनुष्ठान मान रही अछि। चलंतु जानिबा बालेश्वर दर्शनीय स्थान संबंध रे। बालेश्वर जिले में रही अनेक दर्शनीय स्थान। चांदीपुर समुद्र कूल हेउछि विश्वर एकमात्र समुद्र कूल जोठारे ओलिव रिडले कोइछ देखिबाकु मिलंती। समुद्र कूल दिनक 4 थर जुआर आसी थाए। एहाकु लागि चांदीपुर मिसाइल परीक्षण केन्द्र रही अछि जेउठारु भारतर मुख्य एवं प्रसिद्ध मिसाइल परीक्षण करा जाउ अछि। बालेश्वर 30 किलोमीटर दूरतार रामायण वर्णित पंचलिंगेश्वर मंदिर रही अछि। यार प्राकृतिक सौंदर्य अति रमणीय एवं झरणार कुलुकुलु स्वर मंत्रमुग्ध करिथाए। बालेश्वर 33 किलोमीटर दूरतार रही विशेश्वर मंदिर जहाँकि एक पर्वत उपरे गढ़ा जाइ अछि। बालेश्वर 7 किलोमीटर दूरतार रही क्षीरचोरा गोपीनाथ मंदिर जहाँकि लांगुड़ा नरसिंह देवों द्वारा निर्माण करा जाइ थिला। रेमुणा पाखरे थिबा इमामी जगन्नाथ मंदिर विश्वविख्यात पुरी मंदिर कारुकार्य को ध्यान में रखा जाइ गढ़ा जाइ अछि। यहाँ मध्य एक लोकप्रिय दर्शनीय क्षेत्र। बालेश्वर भोगराई ग्राम से बाबा भूषणेश्वर मंदिर रही है अति पुरातन एवं विश्वविख्यात। बालेश्वर जिलार मुख्य सहर ठार अल्प दूरतार भुजाखिया पीर मजार रही। मजार में उभय हिंदू एवं मुसलमान मान भिड़ जमी थाए। यह किसी रोचक तथ्य। जदि यह भिडियो भल लगी थाए निश्चित गोटे लाइक दिं। ये वीडियो को निज सांगसाथी मानक शेयर करने को जमार भी भूलु ना। यहीपरी रोचक वीडियो देखिवा पाई मो चैनल को सब्सक्राइब निश्चय करनी। धन्यवाद।